ବାପା ବାହାରେ କି ଶୀତ। କିଏଟା କିଏ ଠକ୍ ଠକ୍ କରୁଛି? ମୁଁ ଏବେ ଯାଇ ଦେଖୁଛି। ଆପଣ କିଏ? ମୁଁ ତମ ବାପାଙ୍କ ପୁରୁଣା ବନ୍ଧୁ। ଅଙ୍କଲ ଭିତରକୁ ଆସନ୍ତୁ। ସାଙ୍ଗ, ଏତେ ଦିନ ପରେ ଏ ଜିନିଷକୁ କେବେ ଦେଖିଛୁ? ଏ ଜିନିଷ କଣ? ମାଙ୍କଡ ହାତ। କଣ ମାଙ୍କଡ ହାତ? ଦେଖେଇଲା। ଏହି ମାଙ୍କଡ ପଞ୍ଜାର ବିଷୟ ତ କଣ? ଜଣେ ସନ୍ନ୍ୟାସୀ এই ମାଙ୍କଡ ପଞ୍ଜା ଭିତରେ କୁକ ଶକ୍ତି ଭରି ଦେଇଛନ୍ତି। କି ଶକ୍ତି? ଏହାର ଫଳସ୍ୱରୂପ ଏ ମାଲିକର 3ଟି ମନୋବାଞ୍ଛା ପୂରଣ କରିପାରିବ। ଦେଖିକି ସେମାନେ ଏହାକୁ ବ୍ୟବହାର କରି କୌଣସି ଇଚ୍ଛା ବା ଆଶା ପୂରଣ ନ କରନ୍ତୁ, କାରଣ ଏହା ଭୟଙ୍କର ପରିଣତ ସହ ଇଚ୍ଛା ଗୁଡ଼ିକ ପୂରଣ କରିପାରିବ। ଏବେ ତାହେଲେ ମୁଁ ଆସୁଛି। ଭିଡ଼ିଓଟି ଏଇଠି ଜମା ସରିନି। ପାର୍ଟ 2 କୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।